Άραψε, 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 πελώνει, πελώνει. ମୋର ଆକ୍ଚୁଆଲି ସର୍ଟଟା ଥିଲା, ଆମେ ଚାରି ଜଣ ଯାକ ସାଙ୍ଗ ଯାଉଛୁ ଏବଂ ଯେଉଁ ପାଚେରୀ ଅଛି ପାଚେରୀ କ୍ରସ୍ କରିକି ଆର ପଟକୁ ଯାଉଛୁ, କିନ୍ତୁ ଆମେ ଯେତେବେଳେ ପାଚେରୀକୁ କ୍ରସ୍ କରିବାକୁ ଚେଷ୍ଟା କଲୁ ମୁଁ ପାରିଗଲି, ଲିଙ୍କନ ଭାଇ ପାରିଗଲେ, ଆମର ଅନ୍ୟ ପ୍ରକାଶ ଭାଇ ପାରିଗଲେ, ବାକି ରହିଲେ ଗୌରବ ଭାଇ ଯିଏକି ଟିକେ ଅଛନ୍ତି ହେଲ୍ଦି, ତ ସିଏ ଯେତେବେଳେ ପାଚେରୀ ଉଠିଥିଲେ ହଠାତ୍ ଖସିପାରିଲା ତଳକୁ, ଆମେ ଫ୍ଲାଟ୍ ହେଇକି ହସୁଛୁ ତାକୁ ଉଠେଇବା ବଦଳରେ, ବହୁତ ଖରାପ ଲାଗିଥିଲା, ତାପରେ ପୁଣି ଉଠେଇ ଦେଇଥିଲୁ ଏବଂ ସର୍ଟ କମ୍ପ୍ଲିଟ୍ ହେଇଥିଲା। ନମସ୍କାର, ଆପଣମାନେ ଦେଖିଛନ୍ତି ବର୍ତ୍ତମାନ ଲିଙ୍କନ ଭାଇ ମୋ ସହିତ ଅଛନ୍ତି, ଯିଏକି ରୋମିଓ କ୍ୟାରେକ୍ଟର ନିଭେଇଛନ୍ତି। ତ ଲିଙ୍କନ ଭାଇ କ'ଣ କହିବେ, ଆଉ ଦାନ୍ତ ଦୁଇଟା ମଝିରେ ଗୋଟେ ଦାନ୍ତ ଲଗା ହେଇଛି, ଏଇଟା ଆପଣମାନେ ହଲ୍କୁ ଆସିଲେ ହିଁ ଜାଣିପାରିବେ ମୁଁ କାହିଁକି ଏମିତି ସଜ ହେଇଛି। ସେମିତି ସବୁ ଆକ୍ଟର କୁହନ୍ତୁ, ତମେ କ'ଣଟା ନୂଆ ଲଗ, ଏଇଟା ଗୋଟେ ମାନେ କ୍ୟାରେକ୍ଟରଟା ହେଉଛି ରୋମିଓ, ରୋମିଓ ତା ଲଭର ଯାହାର ସାତଟା ଗର୍ଲଫ୍ରେଣ୍ଡ ପରେ ଅଷ୍ଟମ ଗର୍ଲଫ୍ରେଣ୍ଡ ପଛରେ ସେ ପଡ଼ିଛି, ସେଇଟା ସ୍କ୍ରିପ୍ଟରେ ଥିଲା କି? ହଁ ସ୍କ୍ରିପ୍ଟ ଅଛି, ସାତଟା ଗର୍ଲଫ୍ରେଣ୍ଡ ତାକୁ ଧୋକା ଦେଲା ପରେ ଅଷ୍ଟମ ଗର୍ଲଫ୍ରେଣ୍ଡ ପଛରେ ପଡ଼ିଛି, ତାକୁ ବହୁତ ଟ୍ରାଏ ଚଲେଇଛି ସେ ତାକୁ କେମିତି ପଠେଇବି, ସେ କିନ୍ତୁ ପଠାଇରେ ସେ ରାକ୍ଷୀ ବାନ୍ଧିଛନ୍ତି ଆପଣ? ନାଇଁ ସେମିତି କିଛି ଘଟିନି, ଘଟିବାର ଥିଲା କେବଳ ମୋର ଏଇ ଚୁଟି ଆଉ ମୋ ମୁହଁ ଆଉ ଏ ଚଷମା, ଚଷମା ବିନା ଚୁଟି ହେଉଥିଲା, ଚୁଟି ବିନା ଚଷମା ହେଉଥିଲା, ସବୁ ବିନା ସବୁ ମାନେ କନେକ୍ଟେଡ଼ ଅଛି। ହଁ ଯଦି ମୁଁ ଚଷମା କାଢ଼ି ଦେଉଛି ତାହେଲେ ମୁଁ ୟୁଗାଣ୍ଡାରୁ ଆସିଲା ଭଳିଆ ଦେଖାଯାଉଛି। ଆଚ୍ଛା, ଚଷମା ପିନ୍ଧୁଛି ବାବୁରା ଭଳିଆ ଚଷମା ପିନ୍ଧୁଛି ତାହେଲେ ଝିଅମାନେ ଭାବୁଛନ୍ତି ମୁଁ ଅନ୍ଧ, ଟୋଟାଲି ମୋ ଦେଖାଯାଉନି।